ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ୱିଶିଂ ୟୁ ଭେରି ହ୍ୟାପି ନ୍ୟୁ ଇୟର୍। ଆଶା କରୁଛି ଏଇ ବର୍ଷ ଆପଣମାନଙ୍କ ପାଇଁ ଶୁଭ ଆଉ ମଙ୍ଗଳମୟ ହଉ, ଦିନ ଭଲ ଭାବରେ କଟୁ, ଏହା ମୋର ଆଶା। ମଞ୍ଚ ତଳେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଆଉ ଛୋଟ କୁନି କୁନି ଛୁଆମାନଙ୍କୁ ମୋର ଆଦର ସ୍ନେହ। ଏଇ ଜାଗାରେ ଆମେ ପ୍ରଥମ ଥର ଆସିଛୁ, ପ୍ରଥମ ଥର ପାଇଁ ସାଗର ସଙ୍ଗମ ପରିବାର ଆସିଛି। ହୃଦୟର ସହିତ ଧନ୍ୟବାଦ ଦେବି ଚିଣ୍ଟୁ ଭାଇଙ୍କୁ, ଯାହା ପାଇଁ ଆଜି ଆମର ଆସିବା ସମ୍ଭବ ହୋଇପାରିଛି। ଏନିୱେଜ୍, କେଉଁଠୁ ଆରମ୍ଭ କରିବି, କେଉଁ ଯାଏଁ ଶେଷ ହେବ ମୁଁ କିଛି ଜାଣିନି, କିନ୍ତୁ ସଙ୍ଗୀତର ଏଇ ଦୁନିଆ, ସଙ୍ଗୀତର ଏଇ ଯେଉଁ ଗାଡ଼ି ଅଛି, ଆପଣମାନେ ଷ୍ଟାର୍ଟ କରିଛନ୍ତି ମୋତେ ନେଇକି, ଆଉ ପ୍ରେମ ଆଉ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ସବୁ ଜିନିଷ ମୋତେ ଦେଇଛନ୍ତି। ଯେଉଁ ଜିନିଷର ମୁଁ ଯୋଗ୍ୟ ନୁହଁ ସେଇ ଜିନିଷ ବି ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଏତେ ପ୍ରେମ ଆଉ ଆଶୀର୍ବାଦ ମିଳିଛି ମୋତେ ଯେ ମୋର ଇଚ୍ଛା ହେଉଛି ତଳକୁ ଯାଇ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ କରି ମୁଣ୍ଡିଆ ମାରିବା ପାଇଁ, କିନ୍ତୁ ସିଏ ସବୁ କରିବି ଯଦି ସକାଳ ହେଇଯିବ, ବହୁତ ଲୋକ ଅଛନ୍ତି। ତ ମଞ୍ଚ ଉପରଠୁ ମୁଁ ଆଉ ଆମ ସାଗର ସଙ୍ଗମ ଟିମ୍ ତରଫରୁ ଆମେ ଏଇଠି ମୁଣ୍ଡ ନୁଆଁଇ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଓଡ଼ିଶାବାସୀ, ମୋ ପରିବାର ଓଡ଼ିଶା ପରିବାର, ଓଡ଼ିଶା ମାଟିର ଲୋକ, ତେଣୁ ମୁଁ ମୋର ଫିଲ୍ମ ଗୀତ ଗାଇବା ପୂର୍ବରୁ ମୁଁ ଚାହିଁବି ଆପଣ ସମସ୍ତଙ୍କୁ ଦୁଇ ଲାଇନ୍ ଡେଡିକେଟ୍ କରିବା ପାଇଁ, ଆମ ଓଡ଼ିଶା ମାଟି ମାଆକୁ ଡେଡିକେଟ୍ କରିବା ପାଇଁ, ତାପରେ ଆଗକୁ ଯିବି। ଧନ୍ୟବାଦ। ଲା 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 ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ, ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ବାଇଗ ଠାଣିକୁ ବନ୍ଦେ, ମୋ କୁଦୁରୁଗୁଣିକୁ ବନ୍ଦେ, ମୋ ବହୁଳ ବେଣୀକୁ ବନ୍ଦେ। ମୋର ରିକ୍ୱେଷ୍ଟ, ଆପଣ ସମସ୍ତେ ଓଡ଼ିଆ ଓଡ଼ିଶାବାସୀ ମୋ ସହିତ ବନ୍ଦେ କରିବେ ଯଦି ସେ ଓଡ଼ିଶା ଓଡ଼ିଆ ମାଟି ମାଆର ମହତ୍ଵ ରହିବ। ମୋ ପଖାଳ ପାଣିକୁ, ମୋ ବାଇଗ ଠାଣିକୁ, ଟିକେ ଜୋରରେ, ଏମିତି ଲାଗୁଛି ମୁଁ ବିଦେଶ ଆସିଛି ଆଉ ଦୁଇ ତିନି ଜଣ ଓଡ଼ିଶାର ଲୋକ ଅଛନ୍ତି। ମୋ ପଖାଳ ପାଣିକୁ, ମୋ ବାଇଗ ଠାଣିକୁ, କ୍ୟା ବାତ୍, ମୋ କୁଦୁରୁଗୁଣିକୁ। ଆଚ୍ଛା, ଏଇପଟ ଓଡ଼ିଶାର ଲୋକ, ଏଇପଟେ ଅଷ୍ଟ୍ରେଲିଆର ଲୋକ ଅଛି, ମୁଁ ଜାଣିଗଲି। ଟିକେ ଜୋରରେ ବନ୍ଦେ ହଉ, ଭାଇ ସାମ୍ନାରେ ଅଛନ୍ତି, ମୋତେ ଖୁସି କରିଦେଲେ। ମୋ ପଖାଳ ପାଣିକୁ, ମୋ ବାଇଗ ଠାଣିକୁ, ମୋ କୁଦୁରୁଗୁଣିକୁ, ମୋ ବହୁଳ ବେଣୀକୁ, କ୍ୟା ବାତ୍। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ମୃତ୍ୟୁ କେତେବେଳେ ଆସେ ତାର କିଛି ଠିକଣା ନାହିଁ। ଆମେ କେତେବେଳେ ଜାଣିପାରୁ କି ମୃତ୍ୟୁ ଆସିବ ବୋଲି, ଆମେ ଏଇ ସମୟରେ ବି ସମସ୍ତେ ସଫା ହେଇଯାଇପାରୁ। ତ ଯଦି ଆମେ ବନ୍ଦେ ଖୋଇ ଖୋଇ ଯଦି ସଫା ବି ହେଇଯିବା, ତାହେଲେ ନ୍ୟୁଜ୍ରେ ହେଲେ ଆସିବ ଯେ ଓଡ଼ିଶାର କେତେ ଗୋଟିଏ ଜାଗାରେ
ବନ୍ଦେ ବନ୍ଦେ ବୋଲି ଉଚ୍ଚାରଣ ହଉଥିଲା, ତାପରେ ମରିଲେ ବୋଲେ ବହୁତ ବଡ କଥା, ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଥ୍ୟାଙ୍କ ୟୁ ସୋ ମଚ। ମୋ ସଞ୍ଜାରତି ମୋ ପୁରୁଣା ପୋଥି ମୋ ଗାମୁଛା ଧୋତିକୁ ବନ୍ଦେ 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 ଉତ୍କଳ ଜନନୀ ବନ୍ଦେ। ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ବନ୍ଦେ ଉତ୍କଳ ଜନନୀ। ଥ୍ୟାଙ୍କ ୟୁ ସୋ ମଚ। ଆଚ୍ଛା, ମୋ ମତରେ ଆମର ଦୁଇଟି ମା, ପ୍ରଥମ ମା ଆମ ମାଟି ମା, ଦ୍ୱିତୀୟ ମା ଆମ ନିଜ ମା, ଆମକୁ ଯିଏ ଜନ୍ମ ଦିଏ, ଆମ ସୁଖ ଦୁଃଖ ସବୁ ବୁଝେ। ବେଳେବେଳେ ସମୟ ଏମିତି ଆସିଥାଏ, ଆମ ମା ନିଜ ପାଇଁ ଆମ ପାଇଁ ଜୀବନ ବି ଦେଇଥାଏ। ଏଠି ବହୁତ ଗୁଡ଼ାଏ ମା ଅଛନ୍ତି, ସମସ୍ତ ମାଆଙ୍କୁ, ଏଠି ଯେତେ ମା ଅଛନ୍ତି, ଯେତେ ଲୋକ ଅଛନ୍ତି, ତାଙ୍କ ମାଆଙ୍କୁ, ମୋ ନିଜ ମାଆଙ୍କୁ ମୁଁ ଦୁଇ ଲାଇନ୍ ଡେଡିକେଟ୍ କରିବି, ତାପରେ ମୋ ଫିଲ୍ମ ଗୀତ ଆଡ଼କୁ ଯିବି। ଥ୍ୟାଙ୍କ ୟୁ। La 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 खुशियां देती है, सुख बरसाती है, माँ के ममता का मोल ना कोई हो, नगमे गाती है, दुख ले लेती है, माँ के जैसा तो बोल ना कोई। मैं करूं उम्र भर माँ की बंदगी, माँ तेरे नाम है मेरी जिंदगी, माँ तेरे नाम है मेरी जिंदगी। गाते मुस्कुराते संगीत की तरह लगे रामा के गीत की तरह, गाते मुस्कुराते संगीत की तरह, ये लगे रामा के गीत की तरह। छोटी सी प्यारी सी नन्ही से आई कोई परी, भोली सी जारी सी अच्छी से आई कोई परी, पालने में ऐसे ही झूल रहे, खुशियों की बहारों में घूमती रहे। गाते मुस्कुराते संगीत की तरह, ये तो लगे रामा के गीत की तरह, गाते मुस्कुराते संगीत की तरह, ये तो लगे रामा के गीत की तरह। रारा रू ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏଇ ଲାଇଟ୍ ଯଦି ଆମ ଲୋକମାନଙ୍କ ଉପରେ ଟିକେ ପଡ଼ନ୍ତା ମୋତେ ଖୁସି ଲାଗନ୍ତା। ଏଇଠି ଯିଏ ଛିଡ଼ା ହେଇଛି ସେ ଷ୍ଟାର ନୁହଁ, ଏଇଠି ଯିଏ ବସିଛନ୍ତି ସମସ୍ତେ ଜଣେ ଜଣେ ଷ୍ଟାର।
ଆଉ ସେମାନେ ହିଁ ଏଇ ଷ୍ଟାର୍କୁ ବନେଇଛନ୍ତି, ସେଇଥିପାଇଁ ତାଙ୍କ ଉପରେ ଲାଇଟ୍ ପଡ଼ିଲେ ମୋତେ ବହୁତ ଖୁସି ହେବ। ଆରେ ବାପ୍, ଗୋଟେ ଜୋରଦାର ତାଳି ହେଇଯାଅ ପ୍ଲିଜ୍, ଥ୍ୟାଙ୍କ ୟୁ। ଆଚ୍ଛା, ଆପଣମାନଙ୍କ ପ୍ରେମ ଆଶୀର୍ବାଦ ମୋତେ ବହୁତ ମିଳିଲା, ବହୁତ ଗୁଡ଼ା ଗୀତ ମୁଁ ଗାଇଛି। ତ ଆମ ସବୁ ଯଦି ଗାଇବି ଅନ୍ତରା, ଦୁଇଟା ଅନ୍ତରା, ତିନିଟା ଅନ୍ତରା ଯଦି ଗାଇବି ତାହେଲେ ବହୁତ ସମୟ ହେଇଯିବ। ତ ଆମ ସାଗର ସଙ୍ଗମ ଟିମ୍ ତରଫରୁ ଗୋଟେ ମେଡ଼ଲି ସିଷ୍ଟମ୍ କରାହେଇଛି, ଯେଉଁଠୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସବୁ ଗୀତ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆଶା କରୁଛି ଆପଣ ବହୁତ ସାହାଯ୍ୟ କରିବେ, ସପୋର୍ଟ କରିବେ ଆଉ ମଜା ନେବେ। ଥ୍ୟାଙ୍କ ୟୁ।